ଶଳା ଆଖିକି ଦେଖା ଯାଉନି ଶଳା ପଳେଇ ଆଇଛି ମୋ ସାଙ୍ଗରେ ରେସିଂ କରିବ। ଶଳାକୁ ଉଡେଇ ଦେବି ଫୁଟେଇ ଦେବି। ଶଳା ଭଲ ତ ଆଗରେ ଦୌଡୁଛୁ ରେ ର ଶଳା। ଏଇ ଶଳା କେ ଜୋର ଗୋଇଠା ମାରୁଛି ତୋ ବାପା ବାବା ତତେ ଭଦ୍ରା ବି ଶିଖେଇଲା। ଆବେ ଶଳା ତୁ ମତେ ଆଗ କାଇଁ ମାଇଲୁ ବେ ଶଳା କେଡ ବଡ ଗଛ ଉଠି ଯା ତୁ ମରିବୁ ମୁଁ ମରିବି ଦି ଜଣ ଯାକ ମରିଯିବା ରେ ବାବା ସାଇଡ ଦେଇଦେ ରେ। ଏଇ ଶଳା ବଚିଗଲେ ରେ। ଶଳା ରାସ୍ତା ଯାକ ଗୋଡି ଶଳା କିଏ ପକେଇ ଶଳା ନବୀନ ପଟ୍ଟନାୟକ କଣ ରାସ୍ତା ତିଆରି କରିନି ଆଡେ। ଶଳା ଏମିତିଆ ଖଣ୍ଡିଆ ରୋଡରେ ଆମକୁ କହୁଛି ରେସିଂ କରିବାକୁ। ଆରେ ବାବା ଶଳା କି ପାହାଡ ବେ ଶଳା ଚେଙ୍ଗଡା ଭଲ ଚଲଉଛି ରେ। ମୁଁ ଆଗରେ ତ ଦୌଡୁଛି ସିଏ ପୁରା ଉଡେଇ ଦଉଛି ଏଇ ଶଳା ଚେଙ୍ଗେଡା ଶଳା ଦଉଛି ର ଶଳା ମର। ଏଇ ମତେ ମାରେ ତୁ ଚାଟିବିନି। ଏଇ କଣ ବୋଲି ଭାବୁଛି କିରେ ଶଳା ମୁଁ ତ ଆଗ ହେଇକି ଦେଖେଇବି। ଏଇ ଶଳା ପଳେଇଲା ରେ ଶଳା କେଜୋର ସାଇକେଲ ଚଲାଉଛି କିରେ ତୋ ବୋଉ ତତେ କଣ ପଦାଞ୍ଜଳି କ୍ଷୀର ଦେଇଥିଲା। ଏ ଶଳା ଏଇ ମୁଁ ଟିକେ ଭାବିକି ଏଇଟା ଉଡେଇ ଦେବିନି। ଏଇ ଶଳା ମରିଗଲି ରେ। ଏଇ ଶଳା ଓଲଟି ମଲ୍ଟି ଗଲା ରେ। ଦେଖିଲୁ କି ଷ୍ଟାମିନା ଶଳା ତୋ ଆଗକୁ ତ ସାଙ୍ଗେ କା ଆରେ ମୋ ବାପା ଯୌତୁକରେ ଆଣିଥିଲା ପତାଞ୍ଜଳି କ୍ଷୀର ଏଇନା ପିଇକିରି ଛାଡ଼ିଦେବି। ଓ ଏଇ ଶଳା ମୋ ମୁଣ୍ଡ ଫାଟି ଗଇ ତାରେ ବବୁଆ ଶଳା ବଚିଗଲି ରେ। ଆବେ ଚେଙ୍ଗେଡା କଣ କହୁଛୁ କିରେ ଆବେ ତୁ ମୋତେ ତାଡ଼ିବୁ ତୁ ମୋର ଓପାଡ଼ିବୁ ମୁଁ ଜାଣିଛି। ଦେଖ ମୋ ରେନିକୋଟ ଏଇନା ବାହାର କରିବି। ଶଳା ଘରେ ଛାଡ଼ି ଦେଇକି ପଳେଇ ଆଇଛି ରେ କାଲି ଆଣିବି। ଆରେ ଶଳା ଦେଖା କଲାନି ରେ ଆଖିରେ ପଶିଗଲା ଶଳା ପଥର। ଶଳା ମୋଦି ଯୋଉଠି ପାଇଛି ସେଇଠି ଗଲେ ପଥରରା ରଖିଦେଇଛି ରେ। ଏଇ ଶଳା ମୋ ଗୋଡ଼ ଭାଙ୍ଗି ଯାଇଥାନ୍ତା ଏଇନା ଶଳା ବର୍ଷାରେ ବି ରେସିଂ କଣ କରିବା କହିଲୁ ଶଳା ପମ୍ପ ନାଇଁ ଶଳା ଲିକ୍ ହେଇଗଲା ରେ ବବୁଆ। ଏଇ ଆବେ ଏ ଶଳା କଣ ହଳଦିଆ ପତାକା ଉଡେଇଲାଣି ଶଳାରେ। ଏଇ ଶଳା ଗଲା ତ ସବୁ ହଜିଗଲା ମୋର ଶଳା ପଡ଼ିଗଲି ରେ ପଛରୁ ପୁରା ତାଡ଼ି ହେଇଗଲା। ଶଳା ଆଗ ଟିକେ କହିବା କଥା ନୁହଁ ଆଗରେ ଖାଲ ବୋଲି ଶଳା ନିଜେ ଆସିକି ହଳଦିଆ ପତାକା ଉଡେଇ ଦଉଛୁ ଶଳାକୁ ପିଟି ପିଟି ଏଇଟା କୋଉ ବୋପା ଆସିବେନି ବୁଝିଲୁ।